ହାଏ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଦିନର ବଡ଼ 10ଟି ଖବର ଉପରେ ନଜର ପକାଇବା। ନମ୍ବର 1, ଭାରତରେ ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ଖେଳିବନି ପାକିସ୍ତାନ। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲର ଜେନେରାଲ ମ୍ୟାନେଜର ୱାସିମ ଖାଁ ଆଗାମୀ ଦିନିକିଆ ବିଶ୍ୱକପ୍ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଟ୍ରିବ୍ୟୁନାଲ ଭେନ୍ୟୁରେ ମ୍ୟାଚ୍ ଖେଳିପାରେ। ଗତ ସପ୍ତାହରେ ଏସିସି ଏସିଆ କପ୍ 2023 ଆୟୋଜକ ବିବାଦ ସମସ୍ୟାକୁ ନେଇ ସମାଧାନ କରିଥିଲା। ଏବେ ଆସିବା ପରବର୍ତ୍ତୀ ଖବର। ଆଶାକର୍ମୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଦରମା, 6,000 ବଦଳରେ ପାଇବେ 10,000 ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଆଶା କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର। ଦୀର୍ଘ ଦିନର ଦାବି ଶୁଣିଲେ ସରକାର। ସେମାନଙ୍କ ଦରମା ବୃଦ୍ଧି ହୋଇଛି। ଆଉ 6,000 ପାଇବେନି ସେମାନେ। ଏଣିକି ବର୍ଦ୍ଧିତ ଦରମା ଅନୁଯାୟୀ ସେମାନେ 10,000 ଟଙ୍କା ପାଇବେ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ଏହା ଘୋଷଣା କରିଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବର। ବିଜୁଳି ଘଡ଼ଘଡ଼ି ମାରିବାରେ ଆଜି ସର୍ବକାଳୀନ ରେକର୍ଡ। 30 ମିନିଟରେ 5,000ରୁ ଅଧିକ ଥର ମାରିଲା ବିଜୁଳି। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ କାଳବୈଶାଖୀ ବର୍ଷା ଲାଗି ରହିଛି। ସପ୍ତାହେରୁ ଅଧିକ ସମୟ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଥିବା ବେଳେ ଆଜି ଅପରାହ୍ନରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ ଅଧଘଣ୍ଟା ଭିତରେ 5,000ରୁ ଅଧିକ ଥର ବିଜୁଳି ମାରିଥିବା ସୂଚନା ମିଳିଛି। 30 ମିନିଟରେ ବାସୁଦେବପୁର ଅଞ୍ଚଳରେ 5,400 ଥର ବିଜୁଳି ମାରିଛି। ଏବେ ଆସିବା ପରବର୍ତ୍ତୀ ଖବର। ଇଣ୍ଡିଆ ରେଟିଂ ବଡ଼ ଝଟକା। ଚଳିତ ବର୍ଷ ଘର କିଣିବା ହେବ ଅଧିକ ମହଙ୍ଗା। ଚଳିତ ଆର୍ଥିକ ବର୍ଷରେ ଗୃହ ମୂଲ୍ୟ 8.10% ବୃଦ୍ଧି ପାଇଛି। 2023 ଓ 24 ମଧ୍ୟରେ ଅନ୍ୟ 5% ବୃଦ୍ଧି ହୋଇପାରେ। ଇଣ୍ଡିଆ ରେଟିଂ ଏବଂ ରିସର୍ଚ୍ଚ ମଙ୍ଗଳବାର ଏହାର ଆକଳନ କରିଛି। ଏବେ ଆସିବା ପରବର୍ତ୍ତୀ ଖବର। ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ଡିଜିପିଙ୍କ କଡ଼ା ନିର୍ଦ୍ଦେଶ। ବିନା ଅନୁମତିରେ ବାଜିବନି ଡିଜେ। 65 ଡେସିବଲ ଟପିଲେ ଗାଡ଼ି ଜବତ କର। ସହରରେ କଟକଣା ହେଲେ ଗାଁରେ ନାହିଁ। ଲୋକମାନେ ମନଇଚ୍ଛା ସାଉଣ୍ଡରେ ଡିଜେ ବଜାଉଛନ୍ତି। ବାହାଘର, ବ୍ରତଘର, ପୂଜା, ଭସାଣି, ଶୋଭାଯାତ୍ରାରେ ଅତି ବିକଟାଳ ସାଉଣ୍ଡରେ ଡିଜେ ବାଜୁଛି। ଅତି ଉଚ୍ଚ ସାଉଣ୍ଡ ପାଇଁ ଲୋକଙ୍କ ଜୀବନ ମଧ୍ୟ ବିପଦରେ ପଡ଼ୁଛି। ଗତକାଲି ମଙ୍ଗଳବାର ଏହି ପ୍ରସଙ୍ଗ ବିଧାନସଭାରେ ଉଠିଥିଲା। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏହି ପ୍ରସଙ୍ଗ ଉଠାଇବା ସହ ଏନେଇ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି କରିଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବର। ଏପ୍ରିଲ 1ରୁ ମହଙ୍ଗା ହେବ ୟୁପିଆଇ ଟ୍ରାଞ୍ଜାକ୍ସନ। ଜାଣନ୍ତୁ କାହା ପାଇଁ ଲାଗିବ ଏକ୍ସଟ୍ରା ଚାର୍ଜ। ଏପ୍ରିଲ 1ରୁ କିଛି ନୂଆ ନିୟମ ଲାଗୁ ହେବାକୁ ଥିବା ବେଳେ ଆଉ କିଛି ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ଏସବୁ ଭିତରେ ୟୁପିଆଇ ନେଣଦେଣ ଅର୍ଥାତ୍ ୟୁପିଆଇ ଟ୍ରାଞ୍ଜାକ୍ସନ, ଫୋନପେ, ଗୁଗଲ ପେ ଟ୍ରାଞ୍ଜାକ୍ସନ ମହଙ୍ଗା ହେବ। ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନ ଅଫ୍ ଇଣ୍ଡିଆ ଏନପିସିଆଇ ୟୁପିଆଇ ପେମେଣ୍ଟକୁ ନେଇ ବିଜ୍ଞପ୍ତି ଜାରି କରିଛି। ଏବେ ଆସିବା ପରବର୍ତ୍ତୀ ଖବର। 70% ରିହାତିରେ ଚାଷୀଙ୍କୁ ମିଳିବ ସବ୍ଜି କୁଲର। ପନିପରିବା ରଖିପାରିବେ ଚାଷୀ। ଏପ୍ରିଲ 1ରୁ ମିଳିବ ସୁବିଧା। ରାଜ୍ୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 70% ରିହାତିରେ ମିଳିବ ସବୁଜ କୁଲର। 70% ରିହାତିରେ ସବୁଜି କୁଲର ଯୋଗାଇ ଦେବେ ରାଜ୍ୟ ସରକାର। ଯେଉଁ ସବୁଜି କୁଲରରେ ଚାଷୀମାନେ ତାଙ୍କ ଅମଳ ପନିପରିବା କିଛି ଦିନ ପର୍ଯ୍ୟନ୍ତ ରଖିପାରିବେ। ଏନେଇ ନୋଟିସ ବାହାରି ସାରିଥିବା ବେଳେ ଚାଷୀମାନେ ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ସୁବିଧାର ଲାଭ ପାଇପାରିବେ ବୋଲି କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବେ ଆସିବା ପରବର୍ତ୍ତୀ ଖବର। ସାଧାରଣ ଲୋକଙ୍କ ଉପରେ ପୁଣି ଶକ୍ତ ଝଟକା। ଏପ୍ରିଲ 1ରୁ ଏହି ଔଷଧର ମୂଲ୍ୟ ବୃଦ୍ଧି ହେବ। ବର୍ତ୍ତମାନ ସମୟରେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଥିବା ସାଧାରଣ ଲୋକମାନେ ଏପ୍ରିଲ 1ରେ ଆଉ ଏକ ଝଟକା ଲାଗିବାକୁ ଯାଉଛି। ବର୍ତ୍ତମାନ ଲୋକଙ୍କୁ ଅତ୍ୟାବଶ୍ୟକ ଔଷଧ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏପ୍ରିଲ 1ରୁ ପେନକିଲର ତଥା ଆଣ୍ଟିବାୟୋଟିକ୍ ସମେତ ଅନେକ ଜରୁରୀ ଔଷଧର ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ଏବେ ଆସିବା ପରବର୍ତ୍ତୀ ଖବର। ପାନ କାର୍ଡ ସହିତ ଆଧାର କାର୍ଡ ଲିଙ୍କର ସମୟସୀମା ବଢ଼ାଇଲେ ସରକାର। କୋଭିଡ ଟିକା ନେଇ ଓଡ଼ିଶାରେ 50 ଜଣଙ୍କର ମୃତ୍ୟୁ। ଓଡ଼ିଶାରେ କୋଭିଡ ଟିକା ନେଇ 50 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିସାରିଲେଣି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ମହାସ ଔଷଧ ଥିଲା କୋଭିଡ ଟିକା। ଦେଶରେ କୋଭାକ୍ସିନ, କୋଭିସିଲ୍ଡ, କୋଭିଭାକ୍ସ ଓ ସ୍ପୁଟନିକ 5 ଟିକା ଦିଆଯାଇଥିଲା। କୋଭିଡ ଟିକାର ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ରହିଥିବା ସରକାର ପୂର୍ବରୁ ସତର୍କ କରିଥିଲେ। କୋଭିଡ ଟିକା ନେଇ ଦେଶରେ 1,156 ଜଣଙ୍କ ମୃତ୍ୟୁ ହୋଇସାରିଛି। ଏଥିରେ ଓଡ଼ିଶାର 50 ଜଣ ରହିଛନ୍ତି। କେରଳରେ ସର୍ବାଧିକ 244 ଜଣଙ୍କର ମୃତ୍ୟୁ ହୋଇଥିବା ସଂସଦରେ ସୂଚନା ଦେଇଛନ୍ତି।